ଅଲଗା କହୁଥିଲି ଏନ୍ତା ଟୁଟିଲେ ବୋଲି ମୋର ବି ତାନେ ଗୋଟେ ସେଟିଂ କର କାଣା କହୁଛୁ ରେ ତୁ ତୋର ଗର୍ଲଫ୍ରେଣ୍ଡ ବାବଦରେ କହୁଛୁ ମୋରଟା ତ ଚାଲ ଦୁଇ ଚାରିଟା ହେଇଥିବା ତୋରଟା ତ କେତେଟା ସାଙ୍ଗେ ବୁଲୁଛି ମୁଁ ହିସାବ ନେଇ ରଖିପାରବା ଆର କହୁଛି ମୋର ଗର୍ଲଫ୍ରେଣ୍ଡ ତୋର ଏନ୍ତାଟା ଦେଖ୍ବୁ କେ ଦେଖାମି ତୋର ଗର୍ଲଫ୍ରେଣ୍ଡ କେନ୍ତା ଅଛି ଏକ ମିନିଟ ଏହା ଦେଖ ଦେଖୁଛୁ ହା ଦେଖ ଆର ଗୋଟେ ଦେଖ ଆର ଗୋଟେ ଦେଖ ଟେନସନ୍ ନିନେ ବୁଝିଲୁ କି ନାଇଁ ଏସବୁ ମୁଁ ଆଗରୁ ଜାଣିଥିଲି ତୁ ପୁରୁଣା ଖବର କହୁଛୁ ମୋତେ ସେଥିଲାଗି ଏକା ଏକଲା ବସିଥିନି ଏନେ କାଁଥିଲି ବସିଥିନି ଯେ ତୁଇ ଆସିଲେ ଲଭ୍ ଗୁରୁକୁ ଫୋନ୍ କର୍ମି ଯେନ୍ତାରେ ବି ଲଭ୍ ଗୁରୁ ଆମର ଦୁଇଟା ଲୋକ ଲାଗି ସେଟିଂ କର୍ମି ଓକେ ଯିମା ଯାଅ ହଁ ଆର ଗୋଟେ କଥା ବାକି ସେ ମାନକର୍ ନେ ତୋର ଗର୍ଲଫ୍ରେଣ୍ଡ କି ମୋର ଗର୍ଲଫ୍ରେଣ୍ଡ ନେଇ ଜାଣବାର କଥା ଯେ ଆମେ ତାଙ୍କର ବାବଦରେ ସବୁ ଜାଣିଛୁ ପୁରା ଅନନ୍ ଥିବୁ ହେଲା ପୁରା ଓକେ ଯା ହଁ ଗୁରୁ ନମସ୍କାର କାଣ କର୍ମା ମୁଁ ଆ ରହା ହୁଁ ଆପକୁ ମୁଁ ଜ୍ଞାନ ଦୁଙ୍ଗା ପିଲାକେ ତୁଇ ସେଟିଂ କରୁଛୁ ବୋଲି ବାଲି ଦିଲ ବାଲି ଲେଖେ ଲାଗୁଛୁ ଦୁନିଆର ପିଲାକେ ତୁଇ ସେଟିଂ କରିଛୁ ଜାନି ଗଲି ଗୁଡି ତୋର ଚଲନ ତୋତେ ବ୍ରେକଅପ୍ କରୁଛେ ରେ ଧନ ଜାନି ଗଲି ଗୁଡି ତୋର ଚଲନ ତୋତେ ବ୍ରେକଅପ୍ କରୁଛେ ରେ ଧନ ଦୁଇ ଦିନ କି ଦୁଇ ଦିନ ଖାଲି କରିତା ୱେଟିଂ ତୁଇ ଦେଖୁଥିବୁ ଗା ତୁଇ ପସ୍ତୁଥିବୁ ଗା ପରା ଟୁକେଲ ଗୋଟେ କର୍ମି ସେଠି
के तुई पटालु आर घुटे पिला सुना था तुम गोटे सरप्राइज अच्छे एक बंद कर एक बंद कर हाँ।